ଆପଣମାନେ ଜାଣିଛନ୍ତି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ 1 ରୁ 7 ତାରିଖ ଆମର ଯେଉଁ ଫାଟାଲିଟି ୱିକ୍ ମାନେ ଜିରୋ ଶୂନ୍ୟ ସପ୍ତାହ ପାଳନ କରିବାକୁ ଯାଉଛୁ ଏବଂ ସେହି ପରିପ୍ରେକ୍ଷୀରେ ଆମର ପ୍ରତ୍ୟେକ ଥାନାରେ ଚେକିଂ କରାହେଉଛି ଏବଂ ଆମେ ମାଇକ୍ ମାଧ୍ୟମରେ ପ୍ରତ୍ୟେକ ବ୍ଲକକୁ ଯାଇକି ୱାର୍ନେସ୍ କରୁଛୁ ଏବଂ ଆଜି ଆମେ ଇଞ୍ଜିନିୟରିଂ କଲେଜ ସ୍କୁଲ ତରଫରୁ ଆମେ ଗୋଟେ ରାଲି ବାହାର କରୁଛୁ ଟାଉନରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏଇ ଯେଉଁ ସପ୍ତାହରେ 1 ରୁ 7 ତାରିଖ ଭିତରେ ଆମେ ଚେଷ୍ଟା କରିବୁ ଯେ ଆମ ଜିଲ୍ଲାରେ କେହି ବି ଦୁର୍ଘଟଣା ଜନିତ ମୃତ୍ୟୁର ସମ୍ମୁଖୀନ ଯେମିତି ନ ହୁଅନ୍ତୁ ଏବଂ ଆମେ ଚେଷ୍ଟା କରିବୁ ଯେ ପ୍ରତ୍ୟେକ ଲୋକ ଯେମିତି ଟ୍ରାଫିକ୍ ନିୟମ ମାନିବେ ହେଲମେଟ୍ ପିନ୍ଧିବେ ଏବଂ ମାନେ ସୁରକ୍ଷିତ ହେଇ ଗାଡ଼ି ଚଲେଇବେ ନାଇଁ ନାଇଁ ଏଇଟା ଆକ୍ଚୁଆଲି ସ୍ପେଶାଲି ଏଇ ଯେଉଁ ଫାଟାଲିଟି 1 ରୁ 7 ହେବ କିନ୍ତୁ ଆମର ନିର୍ଦ୍ଦେଶ ଅଛି ଆପ୍ ଟୁ ଫେବୃଆରୀ 29 ତାରିଖ ଯାଏ ଚାଲିବ ଯେହେତୁ ଏଇଟା ପିକନିକ୍ ସିଜିନ୍ ମ୍ୟାକ୍ସିମମ୍ ଲୋକ ଏଇ ସିଜିନ୍ରେ ପିକନିକ୍ ପାଇଁ ଯାଉଛନ୍ତି ବୁଲାବୁଲି କରିବା ପାଇଁ ଯାଉଛନ୍ତି ଯାତାୟାତ ବେଶୀ ପରିମାଣର ରାସ୍ତାରେ ହେବ ଏବଂ ଏଇ ପାର୍ଟିକୁଲାର ଏଇ ଟାଇମ୍ରେ ଲୋକମାନେ ଏଇ ଯେଉଁ ଭୋଜିଭାତ କରନ୍ତି ସେଇ ପ୍ରକ୍ରିୟା ଏକ୍ସିଡେଣ୍ଟ ମାନ ହୁଏ ତାକୁ ଦୃଷ୍ଟିରେ ରଖି ଆମର ଓଡ଼ିଶା ସରକାର ଫେବୃଆରୀ ପର୍ଯ୍ୟନ୍ତ ଆମର ଚେକିଂଟାକୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମର ରାଜ୍ୟ ସରକାର ତରଫରୁ ଦୁର୍ଘଟଣା ଜନିତ କ୍ଷୟକ୍ଷତିକୁ ମିନିମାଇଜ୍ କରିବା ପାଇଁ ଆମର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗୋଟେ ଜିରୋ ଫାଟାଲିଟି ୱିକ୍ ଆମର ଚାଲିଛି ଏହି ଅଭିଯାନରେ ଆମେ ଟ୍ରାଫିକ୍ ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଛି ଏଥିରେ ପରିବହନ ବିଭାଗ ଏବଂ ଆମର ପୋଲିସ ବିଭାଗର ମିଳିତ ଉଦ୍ୟମରେ ଏଥିରେ ଆମର ବ୍ୟବସାୟୀ ମହାସଂଘ ୟୁଥ୍ କ୍ଲବ୍ NGO ସ୍କୁଲ କଲେଜର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଅଛନ୍ତି ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନେ ଦୁର୍ଘଟଣା ଜନିତ ମୃତାହତଙ୍କ ସଂଖ୍ୟା ଏବଂ ଲସ୍ ଅଫ୍ ପ୍ରପର୍ଟି ଲସ୍ ଅଫ୍ ଲାଇଫ୍କୁ ମିନିମାଇଜ୍ କରିବା ଏଥିରେ ସମସ୍ତ ଜନସାଧାରଣ ମଧ୍ୟ ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି ଏହି ଅଭିଯାନ ଆଗାମୀ 7 ଦିନ ପର୍ଯ୍ୟନ୍ତ ଜିଲ୍ଲା ସାରା ସବୁଆଡ଼େ ଚାଲିବ ଆଉ ଆପଣଙ୍କ ମାଧ୍ୟମରେ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ଯେ ସମସ୍ତେ ଟ୍ରାଫିକ୍ର ନିୟମ ମାନି ଚାଲନ୍ତୁ ନିଜେ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ଅନ୍ୟମାନେ ଯେଉଁ ରାସ୍ତାରେ ଚାଲୁଛନ୍ତି ତାଙ୍କର ମଧ୍ୟ ଜନଜୀବନ ପ୍ରତି ସୁରକ୍ଷାକୁ ସୁନିଶ୍ଚିତ କରିବାରେ ସହାୟକ ହୁଅନ୍ତୁ ବନ ବିଭାଗ ଓ ପୋଲିସ ତରଫରୁ ସଚେତନତାର କାର୍ଯ୍ୟକ୍ରମ ସହିତ ଆମର ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି ମଧ୍ୟ କଡ଼ାକଡ଼ି କରାହେଇଛି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଓଭର ସ୍ପିଡ଼ିଂ ଓଭର ଲୋଡ଼ିଂ ରଙ୍ଗ ସାଇଡ଼୍ ପାର୍କିଂ ୟୁଜିଂ ମୋବାଇଲ ଫୋନ୍ ସିଟ୍ ବେଲ୍ଟ ହେଲମେଟ୍ ଏସବୁ ଗୁଡ଼ାକୁ ଏନ୍ଫୋର୍ସମେଣ୍ଟ ମଧ୍ୟ ଆମର ଚାଲିଛି ପ୍ରତିଦିନ ଯେଉଁମାନେ ନିୟମ ଖିଲାପକାରୀଙ୍କ ଚାଲାଣ କଟା ହେଉଛି ଫାଇନ୍ ମଧ୍ୟ କରାହେଉଛି ତାର ସହିତ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଆମେ ଦେଇଚାଲିଛୁ ଏଇ ଅଭିଯାନ ଏଇଟା ବର୍ତ୍ତମାନ ଏଇ ଯେଉଁ ଅଭିଯାନଟା ପ୍ରଚାର ପ୍ରସାର ଯେଉଁ ଚାଲିଛି ଏଇଟା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ରହିଛି ତାପରେ ମଧ୍ୟ ଆମର ଏଇ ଅଭିଯାନ ଜାରି ରହିବ ଆଉ ସମସ୍ତେ ମୁଁ ଆଶା କରିବି ଯେ ଏଥିରେ ସହଯୋଗ କରନ୍ତୁ କରୁଛନ୍ତି ମଧ୍ୟ ଆଉ ସମସ୍ତଙ୍କର ଧନଜୀବନ ସୁରକ୍ଷିତ ରହିବ।